କିସ ଖାଉଛୁ? ଖାଇବୁ କ'ଣ? କିସ ଖାଉ? ଦେଖା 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 କିସ ଖାଉଛୁ? ଦେଖା ଦେଖା କିସ ଖାଉଛୁ? ଦେଖା ଦେଖା। ମା ଏଇର ମୁଁ ହେଇଛୁ। ହଁ ଦେ ଦେ ମତେ ଟିକେ ଦେ, ଏକା ଖା ନା। ମା ସବୁ ଚିନି ଖାଇଦେଲୁ? ଏଇଭଳିଆ ପାଟିରୁ ନାଗିଛି? ମା ସବୁ ଚିନି ଖାଇଦେଲୁ? ମତେ ମୋମୋ ଲାଗି ଟିକେ ରଖିଥା, ମୋମୋ ଖାଇବ ହେଲା। ମୋମୋ ଲାଗି ରଖିବୁ ଆଉ। ଚିନି କିଏ ଦେଲା? କିଏ ଦେଲା ଚିନି? ଇସ୍ କିସ ଖାଉଛି ବେ? ଖାଉଛ ନା ଖାଉଛ ନା?